हाय साଙ୍ଗ ମୁଁ ଆଜି ବୁଲିବାକୁ କେଉଁଠି ଯାଇଥିଲି ଜାଣିଛ? ଭୁବନେଶ୍ୱରରେ ଥିବା ଏକାମ୍ର ପାର୍କ, ଯାହାକି ନୟାପଲ୍ଲୀରେ ଅଛି। ସେଠି ଯାଇ ପହଞ୍ଚିଲା ପରେ ଦେଖିଲି କେତେ ସୁନ୍ଦର ସୁନ୍ଦର ଫୁଲକୁ ଦେଖି ତ ମୋ ମନ ପୁରା ମୋହିତ ଗଲା। ଯେମିତି ଲାଗିଲା ମୁଁ କେଉଁ ଫୁଲ ଦୁନିଆକୁ ପଳେଇ ଆସିଛି। ସେଠି ଏମିତି ସୁନ୍ଦର ସୁନ୍ଦର ଫୁଲ ସଜା ହେଇଛି, ଯେମିତି ଲାଗୁଛି ମୁଁ କେଉଁ ଫୁଲ ରାଇଜକୁ ପଳେଇ ଆସିଛି। ଆଉ ସେଠି ଫୁଲ ଯେମିତି ମୋ ପାଖାପାଖି ସବୁ ହସୁଛି, ଖେଳୁଛି, ଏତେ ସୁନ୍ଦର ଲାଗିଲା। ମୋତେ ପୁରା ତ ଖୁସି ଲାଗିଲା। ମୁଁ ଏମିତି ବୁଲିବାକୁ କେଉଁଠି ବି ଯାଇନି କି ଦେଖିନି। ସାୟଦ ମୋ ଭାଗ୍ୟରେ ବି ନଥିଲା, କିନ୍ତୁ ମୋ ସ୍ୱାମୀକୁ ଜିଦ୍ଦି କରିକି ବୁଲିବାକୁ ଯାଇଥିଲି କି ଚାଲ ଆମେ ଦେଖିକି ଆସିବା କେତେ ସୁନ୍ଦର ସୁନ୍ଦର ଫୁଲ ଅଛି। ବୁଲାବୁଲି କରିସାରି ଆମେ କେତେ ଫଟୋ ଉଠେଇଲୁ। କେତେ ଖୁସି ଲାଗିଲା ଦେଖିକି। କେତେ ଲୋକମାନେ ଫଟୋ ଉଠାଉଛନ୍ତି, ଆଉ ହସୁଛନ୍ତି, ନାଚୁଛନ୍ତି, ଆଉ କେତେ ଭିଡ଼ିଓ ବି କରୁଛନ୍ତି। ଆଉ ଫୁଲ ଏମିତି ଗୋଟେ ସଜା ହେଇଛି ଯାହାକି ମାନେ ଗୋଟେ ଆକର୍ଷିତ କରୁଛି ଲୋକମାନଙ୍କୁ। ଆଉ ବିଭିନ୍ନ ପ୍ରକାର ଫୁଲ ବି ଅଛି ସେଠି, ଯାହାକି ତୁମେ କେବେ ଦେଖିନଥିବ। ଦେଖିଲା ପରେ ଖୁସି ଲାଗୁଛି କି ଆରେ ହେ, ଏମିତି ଫୁଲ ବି ଆମ ଓଡ଼ିଶାରେ ଅଛି, ଯାହାକୁ ଆମ ମନକୁ ଏତେ ଛୁଉଁଛି। ଆମେ ଫୁଲ ଦେଖି ସାରି ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିଲୁ। ବହୁତ ସୁନ୍ଦର ସୁନ୍ଦର ଜାଗାରେ ବି ଫୁଲ ସବୁ ଆର୍ଟିଷ୍ଟ ଭାବରେ ହେଇକି ଅଛି, ଯେମିତି ଲାଗୁଛି କିଛି ଆମକୁ କହିବାକୁ ଚାହୁଁଛି କି ଦେଖ ମୁଁ କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖିଲା ପରେ ଲାଗିଲା ସତରେ ଏମିତି ଫୁଲ ଗୁଡ଼ିଏ ଏମିତି ସଜା ହୁଏ ଆମେ ତ ଦେଖିନଥିଲୁ। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ବୁଲିବା ପାଇଁ। ଏବେ 3 ଦିନ ତ ଫ୍ରି ଅଛି, କିନ୍ତୁ ଗୋଟେ ଦିନ ତ ଚାଲିଗଲାଣି। ଆଉ 2 ଦିନ ଅଛି ବୁଲିବା ପାଇଁ। ବୁଲି ସାରି ଦେଖିବେ କେତେ ଖୁସି ଲାଗିବ, ଯାହାକି ଆପଣ ଦେଖିନଥିବେ କି ଯାଇ ବି ନଥିବେ। ଯାଇଥିବେ ସାୟଦ, କିନ୍ତୁ ଏବେ ଗୋଟେ ସୁନ୍ଦର ସୁନ୍ଦର ଆମେ ଦେଖି ସାରି ଫଟୋ ବି ଉଠେଇଲୁ, ଆଉ ବହୁତ ଏନ୍ଜୟ ବି କଲୁ। ଆପଣମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ।